आज ମୁଁ ନେଇକରି ଆସିଛି ସୁପର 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 ବାଲା ଟେଷ୍ଟି ଦହି ପୋଟଳ, ଯାହାକି ଆପଣ ଯଦି ରୁଟିରେ କ'ଣ ବନେଇବା ପାଇଁ ଭାବୁଥାନ୍ତି ତାହେଲେ ଏଇ ଆଇଟମ୍ଟି ଖାସ୍ ଆପଣମାନଙ୍କ ପାଇଁ। ଏଠି ମୁଁ ନେଇଛି ବଡ଼ ସାଇଜ୍ର 6ଟି ପୋଟଳ, 2ଟି ଆଳୁ। ଏବେ ତାକୁ ମୁଁ ଭଲ ଭାବରେ ସଫା କରି ତାକୁ ଏଇଭଳି କାଟି ନେଇଛି। ଯେହେତୁ ମୋର ଫେଭରେଟ୍ ଆଳୁ, ସେଥିପାଇଁ ମୁଁ ଏଠି ଆଳୁ ନେଇଛି। ଆପଣ ଚାହିଁଲେ ଆକୁ ମଧ୍ୟ ସ୍କିପ୍ କରି କେବଳ ପୋଟଳରେ ବନେଇ ପାରିବେ। ଏଠି ମୁଁ କଡ଼େଇକୁ ଗରମ କରି ନେଇଛି। ସେଠି ତେଲ ଦେଇ ପୋଟଳ ଆଳୁକୁ ମୁଁ ଫ୍ରାଏ କରି ନେଉଛି। 1 ଚାମଚ ହଳଦୀ, 1 ଚାମଚ ଲୁଣ ଦେଇ ତାକୁ ମୁଁ ଏବେ କଭର୍ କରି ରଖିବି। ସ୍କିପ୍ ନ କରି ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଭର୍କୁ ଖୋଲି ଚେକ୍ କରିବା ପୋଟଳ ଆଳୁ ସିଝିଛି କି ନାହିଁ। ପରଫେକ୍ଟ ବନିଯାଇଛି। ଏବେ ମସଲାଟି ପ୍ରସ୍ତୁତ କରିବା। ମୁଁ ନେଇଛି ଏଠି କିଛି କଟା ପିଆଜ, କିଛି ଅଦା, ରସୁଣ, 2ଟି ଡାଳଚିନି, ଟମାଟୋ 1, 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ନେଇ ଗୋଟେ ପେଷ୍ଟ ମୁଁ ବନେଇ ଆଣୁଛି। ଏଠି 2 ବଡ଼ ଚାମଚ ଖଟା ହୋଇନଥିବା ଦହି ନେଇଛି, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଜିରା, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଦେଇ ମୁଁ ସ୍ଲରିଟେ ବନେଇ ନେଉଛି। ମାଂସଠୁ ବି ଅଧିକା ଟେଷ୍ଟ ବନିଯିବ ଏଇ ରେସିପିଟି। ଏବେ ଆମେ କଢ଼େଇରେ 2 ବଡ଼ ଚାମଚ ମୁଁ ତେଲ ଦେଲି, ସେଠି 1 ଚାମଚ ଚିନି ଦେଇ ଦେଉଛି କଲର୍ ହେବା ପାଇଁ। ଏବେ ସେଥିରେ ମୁଁ 4-5ଟି ଲବଙ୍ଗ, 2ଟି ତେଜପତ୍ର ଓ କିଛି କଟା ପିଆଜ ଦେବି ଏବଂ ତାକୁ କିଛି ସମୟ ଲାଲ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଚିନିଟି ଏଇଥିପାଇଁ ମୁଁ ଦେଇଛି ଟିକେ ମସଲାଟି କଲର୍ ବନିବା ପାଇଁ।